ଆଖିର କାର୍ଯ୍ୟ କ'ଣ କହିଲ? ଆଖିରେ ଆମେ ଦେଖୁ, ବିଭିନ୍ନ ପ୍ରକାର ଚିହ୍ନି ପାରୁ। ହାତର କାର୍ଯ୍ୟ? ହାତରେ ଆମେ ବିଭିନ୍ନ କାର୍ଯ୍ୟ କରିପାରୁ। ଗୋଡ଼ର କାର୍ଯ୍ୟ? ଗୋଡ଼ରେ ଆମେ ଦୌଡ଼ୁ, ଚାଲିପାରୁ, ଖେଳିପାରୁ। ଭିତର ଅଙ୍ଗ ନାମ କୁହ। ହୃତ୍ପିଣ୍ଡ, ଖାଦ୍ୟନଳୀ, ଫୁସଫୁସ, ରକ୍ତନଳୀ। ପରିପାକ କ୍ରିୟା କାହାକୁ କୁହାଯାଏ? ଆମେ ଖାଉଥିବା ଖାଦ୍ୟ ହଜମ ହେବା ଖାଦ୍ୟ ପାଟିରୁ ଆରମ୍ଭ ହୋଇ ପାକସ୍ଥଳୀ ଓ ଅନ୍ତନଳୀରେ ଶେଷ ହୋଇଥାଏ। ଖାଦ୍ୟ ହଜମ ନ ହୋଇଥିବା ଅଂଶ ଓ ଖଦଡ଼ା ଅଂଶ ମଳଦ୍ୱାର ଦ୍ୱାରା ବାହାରି ଯାଏ। ହଜମ ହଜମ ହୋଇଥିବା ଖାଦ୍ୟ ସରଳୀକୃତ ହୋଇ ସରଳୀକୃତ ହୋଇ ରକ୍ତରେ ମିଶି ଆମକୁ ଶକ୍ତି ଯୋଗାଇଥାଏ। ତାକୁ ଏହି ପ୍ରକ୍ରିୟାକୁ ପରିପାକ କ୍ରିୟା କୁହାଯାଏ। ହଉ, ପରିପାକ କ୍ରିୟାର ଭାଗ ନେଉଥିବା ଅଂଶ ଗୁଡ଼ିକର ନାମ କହିଲ। କୋଉ କୋଉ ଅଂଶ ସବୁ ଭାଗ ନେଉଛନ୍ତି? ପାଟି, ପାକସ୍ଥଳୀ, ଅନ୍ତନଳୀ, ମଳଦ୍ୱାର। ହଉ। ଫୁସଫୁସ କାହାକୁ କୁହାଯାଏ କୁହ। ଆମ ଭିତରେ ଥିବା ଦୁଇଟି ଥଳି ଅଛି, ସେହି ଥଳି ଦ୍ୱୟକୁ ଆମ ଛାତି ଭିତରେ ଦୁଇଟି ଥଳି ଅଛି, ସେହି ଥଳି ଦ୍ୱୟକୁ ଫୁସଫୁସ କୁହାଯାଏ। ହଁ। ପ୍ରଶ୍ୱାସ କାହାକୁ କୁହାଯାଏ? ଆମେ ନେଉଥିବା ଯେଉଁ ବାୟୁକୁ ଗ୍ରହଣ କରୁ ତାକୁ ପ୍ରଶ୍ୱାସ ବାୟୁ କୁହାଯାଏ। ନିଶ୍ୱାସ କାହାକୁ କହୁ? ଯେଉଁ ବାୟୁ ଆମେ ଛାଡ଼ିଥାଉ, ତାକୁ ନିଶ୍ୱାସ ବାୟୁ କୁହାଯାଏ। ନିଶ୍ୱାସ ବାୟୁ କ୍ରିୟାରେ ଭାଗ ନେଉଥିବା ଅଂଶ ଗୁଡ଼ିକ ନାମ କହିଲ। ନାକ, ଶ୍ୱାସନଳୀ, ଫୁସଫୁସ। ଆଉ ନିଶ୍ୱାସ ବାୟୁ କ୍ରିୟାରେ ଭାଗ ନେଉଥିବା ଅଂଶ ଗୁଡ଼ିକ ନାମ? ଫୁସଫୁସ, ଶ୍ୱାସନଳୀ।